ଯେପରି ଗୋଟିଏ ସୁନ୍ଦର ଘରଟିଏ ତୋଳିବା ପାଇଁ ଇଟା ବାଲି ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କଟିଏ ଗଢ଼ି ତୋଳିବା ପାଇଁ ଟଙ୍କା ପଇସାର କୌଣସି ବି ଦରକାର ନଥାଏ। ବାସ୍ ଟିକେ ଖାଲି ପରସ୍ପର ପ୍ରତି ସ୍ନେହ, ପ୍ରେମ, ବିଶ୍ୱାସ, ଭଲ ପାଇବା, ଶ୍ରଦ୍ଧା ଓ ସମ୍ମାନ ରହିବା ନିହାତି ଦରକାର। ଜୀବନରେ ଖରାପ ସମୟ ଥରେ ଆସିବା ନିହାତି ଦରକାର। ତାହେଲେ ତୁମେ ଜାଣିପାରିବ କେଉଁମାନେ ତୁମର ନିଜର ଆଉ କେଉଁମାନେ ତୁମର ପର। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯେ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି। କାରଣ କିଛି ମଣିଷ ସାପଠାରୁ ବହୁତ ଭୟଙ୍କର, ଯିଏ ସମ୍ପର୍କକୁ ଭୁଲିଯିବେ ହେଲେ ନିଜ ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, ହେଲେ କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। କଷ୍ଟ ମଣିଷକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଦିଏ ଏବଂ ଯିଏ କଷ୍ଟ ପାଇନାହିଁ ସେ କେବେ ସଫଳତା ମଧ୍ୟ ହାସଲ କରିପାରେ ନାହିଁ। ତେଣୁ ଜୀବନରେ ଯେତେ କଷ୍ଟ ଆସୁଛି ତାକୁ ଆସିବାକୁ ଦିଅ। ନିଜକୁ କାହା ପାଖରେ ବ୍ୟାଖ୍ୟା କରିବା କିଛି ବି ଦରକାର ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି ତାଙ୍କୁ ଏହାର ପ୍ରୟୋଜନ ନାହିଁ, ଆଉ ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନେ ଏହାକୁ ବିଶ୍ୱାସ କରିବେ ନାହିଁ। ଜୀବନ ରାସ୍ତାରେ ଆମକୁ ଏକା ଏକା ଚାଲିବାକୁ ହେବ। ଯେଉଁଠି ନିଜ ଛାଇ ବି ବେଳେବେଳେ ସାଥ ଛାଡ଼ିଦିଏ ସେଠି ଅନ୍ୟ କାହାରି ଏତେ ଭରସା କରିବା ଠିକ୍ ନୁହଁ। ଏ ଦୁନିଆରେ କେହି ବି କାହାର ନୁହଁ, ସବୁ ଖାଲି ମିଛ ମାୟାର ସମ୍ପର୍କ। ଯେଉଁଠି ବିଶ୍ୱାସ ଏବଂ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଥିଲେ ବି ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ଭଳି ମନେ ହୁଏ। ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନର ଜୀବନ ବି ଶହ ଶହ ବର୍ଷ ପରେ ଅମର ହୋଇ ରହିଯାଏ। ଯଦି ଆପଣଙ୍କୁ କେହି କେବେ ଦରକାର ସମୟରେ ମନେ ପକାଉଛନ୍ତି ତେବେ ଖରାପ ଭାବନ୍ତୁ ନାହିଁ, କାହିଁକି ନା ମହମବତୀ ସେତେବେଳେ ମନେ ପଡ଼େ ଯେତେବେଳେ ନିଜ ଚାରିପାର୍ଶ୍ୱରେ ଅନ୍ଧାର ହୋଇଯାଏ। ପ୍ରକୃତରେ ସତ କଥା କହିବାକୁ ଗଲେ ଲୁହ ଜଣାଇ ଦିଏ କଷ୍ଟ କିପରି ଆଉ ସମୟ ଜଣାଇଦିଏ ସମ୍ପର୍କ କିପରି। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ ତାହା ସହିତ ଛିଡ଼ା ହେବା ଠାରୁ ଭଲ ଏକୁଟିଆ ରହିବା। ଏହା ଅଭିମାନ ନୁହେଁ ବରଂ ସ୍ୱାଭିମାନ ଅଟେ। ଯେ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି ଆପଣ ବି ତାକୁ ବି ଭୁଲିବାକୁ ଚେଷ୍ଟା କରନ୍ତୁ। ଏମିତି ଏକ ଦିନ ଆସିବ ଆପଣ ଭୁଲି ଯାଇଥିବେ ହେଲେ ସିଏ ଆପଣଙ୍କୁ ମନେ ପକାଉଥିବ। ସେଦିନ ସେ ଜାଣିପାରିବ ଭୁଲିଗଲେ କେତେ କଷ୍ଟ। ମନଟା ଖରାପ ଥିଲେ ଝଗଡ଼ା ନକରି ଯିଏ ମନ ଦୁଃଖର କାରଣ ବୁଝିନିଏ, ବିଳମ୍ବରେ ଘରକୁ ଫେରିଲେ ବିଳମ୍ବର କାରଣ ବୁଝିନିଏ, ଘରକୁ ପାଛୋଟି ନିଏ। ଲାଲ ପୋଷାକ ପିନ୍ଧିଲେ ଭଲ ଦିଶ ବୋଲି ନ କହି ଯିଏ ଲାଲ ପୋଷାକଟିଏ କିଣି ଆଣି ହାତରେ ଧରେଇ ଦିଏ। ପ୍ରତିଦିନ ଖାଇବା ଆଗରୁ ଖାଇଛ କି ନାହିଁ ଯିଏ ଥରଟିଏ ପଚାରି ଦିଏ। ଶୋଇବା ଆଗରୁ ଯିଏ ସୁଖ ଦୁଃଖ ବାଣ୍ଟି ନିଏ। ପ୍ରତିଦିନ ସକାଳୁ ଉଠିବା ପୂର୍ବରୁ ଯିଏ ଗତ ଦିନର ମତଭେଦକୁ ମନରୁ ପୋଛି ଦେଇଥାଏ ସେ ହିଁ ପ୍ରକୃତ ଜୀବନସାଥୀ ହୋଇଥାଏ। କ୍ଷମା ସିଏ ଦେଇପାରେ ଯିଏ ଭିତରୁ ମଜବୁତ ହୋଇଥାଏ, ନହେଲେ କମଜୋର ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାଏ। ଲୁହ ତା ଆଖିରେ ଥାଏ ଯିଏ ପ୍ରକୃତ ପ୍ରେମରେ ଫେଲ୍ ହୋଇଥାଏ, ନହେଲେ ମତଲବ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କୁ କେହି କନ୍ଦେଇ ବି ପାରିବ ନାହିଁ। ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ, ଆଉ ସମ୍ପର୍କ ତାହା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ପ୍ରେମ ଆଉ ମୃତ୍ୟୁ ସମସ୍ତଙ୍କ ଜୀବନରେ ଅଜଣା ଅତିଥି ହୋଇ ଆସେ। ଫରକ ଏତିକି ଯେ ପ୍ରେମ ମନ କିଣିନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। ଗୋଟିଏ କଥା ସବୁବେଳେ ମନେ ରଖ, କାହା ପାଦ ତଳେ ପଡ଼ିଲେ ନା ପ୍ରେମ ମିଳେ ନା ସମ୍ମାନ। ସେଥିପାଇଁ ନିଜର ଆତ୍ମସମ୍ମାନକୁ ବଜାଇ ରଖ। ଯେଉଁ ଝିଅ ସଚ୍ଚା ହୃଦୟରୁ ଏହି 2ଟି ଜିନିଷ ଦେଇଥାଏ ସେ ଝିଅର ପ୍ରେମ କେବେ ମିଛ ହୋଇପାରେ ନା। ଖରାପ ସମୟରେ ସାଥ ଆଉ ହୃଦୟରୁ ଭଲ ପାଇବା। କିଛି ଲୋକ ଆପଣଙ୍କୁ କେବଳ ସେତିକି ଭଲ ପାଆନ୍ତି ଯେତିକି ଆପଣଙ୍କୁ ବ୍ୟବହାର କରିପାରିବେ। ଭଗବାନଙ୍କୁ ବି ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରଠୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ପାଣି ସୀମା ଟପିଲେ ବିନାଶ ହୋଇଥାଏ, ଆଉ ବାଣୀ ମର୍ଯ୍ୟାଦା ଟପିଲେ ସର୍ବନାଶ ହୋଇଥାଏ।
ପ୍ରେମ ଏକ ଏମିତି ଗଣିତ ଯେଉଁଠି 2ରୁ 1 ଗଲେ କିଛି ବି ବଞ୍ଚି ନଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲର ଆବଶ୍ୟକତା ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯାହାକୁ ପାଇବା ଭାଗ୍ୟରେ ନଥାଏ, ବିଶ୍ୱାସ କର ତାହା ସହ ପ୍ରେମ ବହୁତ ଗଭୀର ହୋଇଥାଏ। କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ସତ କଥା ହେଲା ସମ୍ପର୍କକୁ ହୃଦୟରୁ ନିଭେଇବାକୁ ପ୍ରେମ କୁହନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କୃଷ୍ଣ।